ଏବେ ଫଟୋ ଆମେ ଉଠେଇବା ହେଲା, ଫଟୋ ଉଠେଇବା ପାଇଁ ପୁରା ରେଡ଼ି ନାହିଁ। ହଁ ଉଠିଲା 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 ଉଠିଛୁ ଉଠିଛୁ ଉଠିଛି। ଚାଲ ଗୁଞ୍ଜା ଉଠି ପଛକୁ ଚାଲ, ଫଟୋ ଉଠିବା ପାଇଁ ସମସ୍ତେ ପୁରା ଏମିତି ଇଏ। ଅଲରେଡ଼ି ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ତମେ ବାଡ଼ିଆ ବାଡ଼ି ହୁଅ ଭିଡ଼ିଓରେ, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଆଉ ଯେଉଁ କହିଦିନ ଅନୁ କହିବି କ'ଣ କହିବି, ହେ ଭାଇ କେନ ଅନୁ ହେଇଛି ଦେଖ, ତୁ ଟିକେ ତୁ ଅନାଇ ଆଡ଼େ ଅନାଇ ଆଡ଼େ ହେଡ଼ି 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 ଇଏ ଇଏ ଦୁଇଟାକୁ କୁଣିଆ ନା କୁଣିଆ ଟି ତା ଭୋଜି ଖାଇବା ଖାଲି ଆଇଛ, ସତ କଥା କହ କୁଣିଆ ନା ଭୋଜି ଖାଇବା ଆଇଛ ଖାଲି। ଆସିବେ ବା ଏଇଆ ଝିଅ, ସିଏ ହେଉଛି ଅନୁ ଝିଅ, ହଁ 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 ସେ ଦାଦାଙ୍କ ଝିଅ ବୋଉ ଆମର ପୁରା ବ୍ୟସ୍ତ ଭଳ ତାର, ଆମର ଆଜି ଛୁଟିକିଆ ବୋଉ ପାଣି ଫାଣି ନେଇକି ଯାଉଛି ଏକ୍ସରେ ବସ୍ ଆଇ ପାଖେ ଯାଇକି ଗେଲୁ ଗେଲୁ ନା ଖାଲି ମାଟ କେବେ ତା ଉପରେ ଚଢ଼ିଛି ନାଟକ କଲାଣି, ଗେଲୁ ନାଚିଲୁ ଗେଲୁ ନାଚେ ତାର ଆଇସା ନା ଆଉ ଶ୍ରେୟାଂଶୀ ହେଉଛି ଭଲ ନା ଜାତକରେ ଏମିତି ପ ଏକା ଯେଉଁ ରହିଯାଉଛି ଅଜାଙ୍କ ହାତକୁ ଗଲା ଆଜି ନାତୁଣୀ ନା କଣ ଠିଆ ଉଠିଆ ହଁ କହୁନୁ ହଁ ଉଠେଇ ଦଉଛି ହେଇଗଲା ଇଆଡ଼େ ହେଇଛି ଜୁଆଇଁ ବାବୁ ଆସିଗଲେ ଏଣ୍ଟ୍ରି ମାରିଲେ ଜୁଆଇଁ ବାବୁ ଏଥର ହଁ ହଉ ତ କାଢ଼ିକି ଅନା ଇଆଡ଼େ ଅନା ହେଲା ଇଏ ଗୋଟେ କ୍ୟାମେରାମ୍ୟାନ୍ ପାଲଟି ଯାଇଛନ୍ତି ଏଠି ମୋଠୁ ଟିକେ ବଡ଼ କ୍ୟାମେରାମ୍ୟାନ୍ ହଁ ଆସ ଆସ ଉଠୁ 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 ଆସୁନୁ ବଡ ବୋଠି ଆଇବ ଫିଟ୍ ସମସ୍ତେ ଫିଟ୍ ଅନା ଅନା ଇଆଡ଼େ ଅନା ଇଏ ଆସିଲେ ମା ଝିଅ ତିନି ଜଣ ଯାକ ହେଇଗଲା ପିଙ୍କି କାର୍ଡ ଧରି ଝିଅ ଝିଅ ହାତ ତ ଝିଅ ହାତ ତ ଝିଅକୁ ଟିକେ କ୍ୟାଣ୍ଡେଲ ଲାଗିବ ଏକୋଇଶିଆ ପରା କେଟ ହଁ ଘଟୁର ହାପି ବାର୍ଥଡେ ଗୁଣ ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ ଧରୁନୁ ପିଙ୍କି ହଁ କାଟିକି ଦେଇଦେବ ଟିକେ ଇଏ କରିଦେ ପିସେ ଚାଲୁନ ସେପଟକୁ ଆଗ ତାକୁ ଆଗ
खड़ी रहो वहां पे है देर से चल पड़े नल्ला के नल्ला के कोई करो ए साइको बानी ବାଇ ବାଇ ସାଇ ବାଇ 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 କୁନୁ ପଚାରିଲେ କୁଣି ଆସିବ ବିଦ୍ୟା ଆଉ ଜୋତା ପିନ୍ଧି କେକ୍ କଟିଂ ତ ଆପଣମାନେ ଦେଖିଲେ ତ କିଛିଟା ଫଟୋ ଆମେ ଉଠାଇଥିଲୁ ତ ଆଜିର ଭିଡ଼ିଓ ତ ସେମିତି କିଛି ଖାସ୍ ନାହିଁ ଖାଲି ଫଟୋ ମୁଁ ଦେଇଦେଇଛି ଆପଣମାନଙ୍କୁ ଆଉ କେକ୍ କଟିଂର ଲାଷ୍ଟ ଭିଡ଼ିଓଟା ଥିଲା ତ ମୁଁ ଭାବିଲି ପାର୍ଟ ଟୁ କରିକି ଦେବି ସେଥିପାଇଁ ଆଜି ଏ ଭିଡ଼ିଓଟା ଦେଇଛି ଆଉ ଫଟୋଗୁଡ଼ା ବି ମୁଁ ଦେଇଛି କାରଣ ୟୁଟ୍ୟୁବ୍ ଏମିତି ଗୋଟେ ଜରିଆ ଯାହାକି ସବୁଥିରେ ଡିଲେଟ୍ ହୋଇପାରିବ କିନ୍ତୁ ୟୁଟ୍ୟୁବ୍ରେ ଏମିତି ରହିଗଲେ ହିଁ କେତେବେଳେ ମେମୋରୀ ହେଇକି ତାକୁ ଦେଖିପାରିବେ ବହୁତ ହି ଖୁସି ଲାଗେ ସେଥିପାଇଁ ମୋର ଏ ଗୋଟେ ଛୋଟ ପ୍ରୟାସ ତ ମୋ ଫ୍ୟାମିଲି ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ମୋର ମୋ ତରଫରୁ ସେମାନଙ୍କୁ ଏଇଟା ଗୋଟେ ଗିଫ୍ଟ ରହିଲା ଯେ ଯେତେବେଳେ ବି ମୁଁ ଥାଏ ନଥାଏ କିନ୍ତୁ ମୋର ଏ ଭିଡ଼ିଓ ଏ ଫଟୋ ସବୁ ଏମିତି ଥିବ ତ ଯେଉଁମାନେ ବି ମୋତେ ଭଲ ପାଆନ୍ତି ନିଶ୍ଚିତ ଭାବରେ ଏସବୁ ଦେଖିକି ସେମାନେ ମନ ପକାଇବେ ସେ ମୃହୁ ମାନେ ସେ ମୁହୂର୍ତ୍ତକୁ ସେମାନେ ଫେରିଯିବେ ଯେ ଏମିତି ହିଁ ମଜାମସ୍ତି ଆମେ କରିଥିଲୁ ଇଏ ଆମ ମଝିଆ ପିଇସା ମଝିଆ ପିଇସି ବାକି କାହାକୁ କାହାକୁ ଚିହ୍ନେଇବି ମୁଁ ଚିହ୍ନେଇ ଦେଉଛି ଆପଣଙ୍କୁ ଇଏ ହେଉଛନ୍ତି ଆମ ମଝିଆ ପିଇସା ପିଇସିଙ୍କର ଯା ଆଉ ବାକି ଆମର ସେ ପିଇସି ଜଣେ କାହିଁକିନା ଆମ ସାନ ଭାଉଜକୁ ଏ ଝିଅ କରିକି ବାହାଘର କରିଛନ୍ତି ତ ସେଇ ହିସାବରେ ସେ ସାନ ଭାଇର ଶଳା ମାନେ ସରି ଶ୍ୱଶୁର ଆଉ ଶାଶୁ ହେଲେ ଏଇ ମଝିଆ ପିଇସା ପିଇସି ତ ଏଠି ମୁଁ ରହିଯାଇଛି ମଝିଆ ପିଇସି ଆଉ ମୋ ବଡ଼ ଭାଉଜ ମୁଁ ବାକି ଏପଟେ ଆମର ସେ ନାନା ପିଇସା ଏଠି ଆମର ରହିଯାଇଛନ୍ତି ମଝିଆ ପିଇସା ତାଙ୍କ ସାନ ଭାଇ ଆଉ ନାନା ଆମର ତ ସବୁ ଫଟୋ ଭିତରେ ଇଏ ସାନ ଭାଉଜ ଏପଟେ ଠିଆ ହେଇଛି ସେପଟେ ବଡ଼ ଭାଉଜ ମଝିରେ ଦୁଇଟା ଜଣ ଯାକ ପିଇସା ତ ଚାଲନ୍ତୁ ଫଟୋଟାକୁ ଏନ୍ଜୟ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ସାମାନ୍ୟ ଭିଡ଼ିଓ ହୋଇଥାଇପାରେ କିନ୍ତୁ ମୋ ପାଇଁ ମୋ ଫ୍ୟାମିଲିର ଗୋଟେ ଛୋଟ ଖୁସିଟାକୁ ମୁଁ ସେୟାର କରିଛି ଯେଉଁ ଖୁସିଟାକୁ କି ଆମେ ଯେତେବେଳେ ବି ଚାହିଁବୁ ଦେଖିପାରିଲେ ଆମକୁ ଖୁସି ଲାଗେ ହେଲେ ମୋ ଦି ସୁନ୍ଦରୀ ଦି ପରି ମୋର ତ ଦେଖୁଥିବେ ଦି ପରି ଯାକ ମୋର ମାନେ ପାଖରେ ଆଉ ତ ଇଏ ମୋର ତିନିଟା ଯାକ ପରି ମାନେ ମଝିରେ ମୋ ଝିଅ ଅଛି ଆଉ ଦୁଇଟା ଯାକ ମୋ ଝିଆରୀ ମାନେ ସେମାନେ ମୋ ଝିଅ ତ ଏତେ ସୁନ୍ଦର ଲାଗୁଛନ୍ତି ଏ ମୁହୂର୍ତ୍ତ ସବୁ ଦେଖିଲେ ହିଁ ମନେ ପଡ଼ିଯାଉଛି ସେ ମୁହୂର୍ତ୍ତକୁ ଆଉ ବହୁତ ହି ଖୁସି ଲାଗେ ସାରା ପରିବାର ଯେତେବେଳେ ଏକାଠି ହେଇକି କିଛି ଏନ୍ଜୟ କରୁ ଖୁସିର ମୁହୂର୍ତ୍ତ ସେ ମୁହୂର୍ତ୍ତ ବହୁତ ହି ନିଆରା ଥାଏ ତ ସେଥିପାଇଁ ଏଇଟା ଛୋଟ ପ୍ରୟାସ ମୋର ଯେ ଏ ମେମୋରି କିଛି ରହିଯିବ ତ ଯଦି ଭିଡ଼ିଓରେ କିଛି ଭୁଲ ଅଛି ତ ନେତ୍ର କ୍ଷମା କରିଦେବେ ରହୁଛି ଜୟ ଜଗନ୍ନାଥ।